ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ବନେଇବାକୁ ଯାଉଛି। ନୂଆ ରେସିପିର ନାଁ ହେଉଛି କି ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ବୁଟ ନେଇଛି। ବୁଟକୁ ଫାଷ୍ଟ ମୁଁ 2ରୁ 3 ଘଣ୍ଟା ଆଗରୁ ଭିଜେଇକି ରଖିଛି ଏଠି। ଏବଂ ଇଏ ହେଉଛି ଆମର କଟା ପିଆଜ ଏବଂ ଅଦା ଆଉ ରସୁଣର ଗ୍ରାଇଣ୍ଡ। ଏବେ ଆମେ ନେକ୍ସଟ କ'ଣ ପ୍ରୋସେସ୍ କରିବା, ଆଗକୁ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଇ ବୁଟ ଡାଲିକୁ ବଏଲ୍ କରିବି ପ୍ରେସରରେ। ସେଥିପାଇଁ କିଛି ଏଥିରେ ହଳଦୀ ଗୁଣ୍ଡ ଏବଂ ଲୁଣ ଆଡ଼୍ କରିବି। କୁକରରେ ଆମର ଯେଉଁ ରହୁଛି ବୁଟ ଡାଲିକି ମୁଁ 50%, 50ରୁ 60% ମୁଁ ବଏଲ୍, 50% ବୁଟ ଡାଲିକି ବଏଲ୍ କରିବି। 50% ବଏଲ୍ କରିବି, ଯେହେତୁ ଆପଣ ଯଦି ତାକୁ ମୁଁ ପ୍ରେସର୍ କୁକର୍ରେ ଏଇଟା କରିଛି, ସେଥିଲାଗି ପ୍ରଥମେ 50% ବଏଲ୍ କରିବି, ଦେନ୍ 50% ମୁଁ ପରେ ବଏଲ୍ କରିବି। ଦେନ୍ ଏବେ ମୁଁ ଏଥିରେ କେବଳ ବୁଟ ହିଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ କଖାରୁ ଏବଂ ଅନ୍ୟାନ୍ୟ କିଛି ଭେଜିଟେବୁଲ୍ ଆଡ଼୍ କରିପାରିବେ। କଖାରୁ, ସାରୁ, ଡାଲମାରେ ଯାହା ପଡ଼େ, ଏଥିରେ ବି ଆପଣ ସେଇଆ ଆଡ଼୍ କରିପାରିବେ। ଏବେ କୁକର୍କୁ ଆମେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଆମେ କୁକର୍କୁ ଏମିତି ଛାଡ଼ିଦେବା। କୁକର୍ ଗୋଟେ ସିଟି ଦେଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ଗ୍ୟାସ୍ର ଗୋଟେ ସିଟି ହେଇଯାଇଛି। ମୁଁ ଏବେ ଗ୍ୟାସ୍ଟାକୁ ଅଫ୍, ମାନେ ଅଫ୍ କରିଦେବି ଆଉ ବୁଟକୁ ମୁଁ ଅଲଗା ଜାଗାରେ ପାତ୍ରରେ ଏକ କାଢ଼ି ନେବି। ଦେଖନ୍ତୁ, ବୁଟଟି ମୋର 50% ସିଝି ଯାଇଛି। ଆପଣ ଯଦି ଏହାକୁ କଢ଼େଇରେ କରିବେ, ତେଣୁ କରିକି ଆପଣ ତିନୋଟି ସିଟି ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ମୁଁ ଯେହେତୁ ପ୍ରେସର୍ କୁକର୍ରେ କରିବି ମାଛ ମୁଣ୍ଡ ଘାଣ୍ଟ, ତେଣୁ କରିକି ମୁଁ ଏହାକୁ ଗୋଟେ ସିଟି ପର୍ଯ୍ୟନ୍ତ ହୁଇସିଲ୍ ମାରିଲି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ମୁଁ ଆମର ଫ୍ରିଡ଼ମ୍ର ସୋରିଷ ତେଲ ୟୁଜ୍ କରୁଛି। ଫ୍ରିଡ଼ମ୍ର ସୋରିଷ ତେଲ ମୁଁ ମସଲା ପାଇଁ ୟୁଜ୍ କରୁଛି। ଦେଖନ୍ତୁ, ଏବେ ତେଲ ଗରମ ହୋଇ ଆସିଲାଣି। ଏବେ କଟା ଯାଇଥିବା ପିଆଜକୁ ଆମେ ତେଲରେ ଆଡ଼୍ କରିବା। ଲୁଣ ଏଥିରେ ଆଡ଼୍ କରିବା। ରୋଷେଇରେ ମୁଖ୍ୟତଃ ପିଆଜଟି ଆମର ଜାରି ହେବା ପାଇଁ ବହୁତ ସମୟ ଲାଗିଥାଏ। ଯେତେ ଆପଣଙ୍କର ପିଆଜଟି ଭଲସେ ଜାରି ହେବ, ଆପଣଙ୍କର ତରକାରୀର ସ୍ୱାଦ ସେତେ ବଢ଼ିବ, ଆପଣଙ୍କୁ ଭଲ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ପୁରା ପିଆଜଟାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପିଆଜର କଲର୍ ଯେତେବେଳେ ବ୍ରାଉନ୍ ହେଇ ଆସିବ, ଜାଣିବ ପିଆଜଟି ହେଇ ଆସିଲା। ପିଆଜର କଲର୍ ଦେଖନ୍ତୁ, ମୋର ଏବେ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଅଦା ରସୁଣର କୋରା, ମୁଁ ଅଦା ରସୁଣକୁ କୋରିକି ରଖିଛି, ଯେହେତୁ ମୋ କତିରେ ଗ୍ରାଇଣ୍ଡିଙ୍ଗ ନାହିଁ। ଆପଣ ଗ୍ରାଇଣ୍ଡିଙ୍ଗ ୟୁଜ୍ କରିକି ବି ଅଦା ରସୁଣ ପେଷ୍ଟ ଦେଇପାରିବେ, କି କୋରିକି ମୋ ଭଳି ଅଦା ରସୁଣର ପେଷ୍ଟ ଏଥିରେ ଆଡ଼୍ କରିପାରିବେ। ଆମେ ରସୁଣକୁ ହାଫ୍ରୁ 1 ମିନିଟ୍ ଭଲସେ କଷିବା, ଯେତେବେଳେ ଯାଏଁ ରସୁଣର ସ୍ମେଲ୍ ନ ଆସିଛି। ସେତେବେଳେ ଆମେ ରସୁଣକୁ ଏମିତି, ଏବେ ମୋର ରସୁଣର ସ୍ମେଲ୍ ଆସିଗଲାଣି, ରସୁଣଟି ପାଖାପାଖି ହେଇ ଆସିଲାଣି। ଏବେ ଆମେ ମସଲା ଏଥିରେ ଆଡ଼୍ କରିବା। ସବୁବେଳେ ଧ୍ୟାନ ରଖିବେ, ମସଲା ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ର ସ୍ଲିମ୍କୁ ପୁରା କମେଇ ଦେବେ। ଏଥିରେ ମୁଁ ଦେଢ଼ ଚାମଚ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିବେ। ଏଥିରେ ଏବେ କିଛି ଧନିଆ ପାଉଡ଼ର ଆଡ଼୍ କରିବା। ଧନିଆ ପାଉଡ଼ର ଆଡ଼୍ କଲେ ଟେକ୍ସଚର୍ର, ଗ୍ରେଭିର ଯେଉଁ ଟେଷ୍ଟ ଆଉ ତା'ର ହେଉଛି ଥିକନେସ୍, ସେଇଟା ଆପଣଙ୍କର ଭଲ ଆସିବ। ଚିକେନ୍ ମସଲା ଆଡ଼୍ କରିବା। ମୁଁ ଯେବେ ବି ନନଭେଜ୍ କରେ, ମୁଁ ମସଲାରେ ଚିକେନ୍ ମସଲା ହିଁ ଆଡ଼୍ କରେ। ମିକ୍ସ କରିଦେବା ଚିକେନ୍ ମସଲାକୁ। ଏବେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆପଣମାନେ ଏଭରେଷ୍ଟର ହିଁ ନେଲେ ଆପଣମାନଙ୍କୁ ଭଲ କଲର୍ ଆସିବ। ଏଭରେଷ୍ଟ ଲଙ୍କା ଗୁଣ୍ଡ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର କରିର କଲର୍ ହିଁ ବହୁତ ଭାବରେ ଭଲ ଆସିବ। ମୁଁ ହିଁ ଏଭରେଷ୍ଟର ଲଙ୍କା ଗୁଣ୍ଡ ପ୍ରାୟ ୟୁଜ୍ କରେ। ଆମେ ଏଥିରେ ପାଣି ଦେଇଦେବା। ଏବେ ଦେଖନ୍ତୁ, ଗ୍ରେଭିର କେମିତି କଲର୍ ଆସିଗଲା। ଏବେ ଆମେ ରଖିଥିବା ଟମାଟର ଆଡ଼୍ କରିବା। ମୁଁ ଆ ଦେହରେ ଗୋଟେ ଟମାଟର ୟୁଜ୍ କରିଛି। ଆପଣ ଚାହିଁଲେ 1ରୁ 2 ଟମାଟର ବି ୟୁଜ୍ କରିପାରିବେ। ଟମାଟରକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଟମାଟରକୁ ମିକ୍ସ କରିନେବା। ଏବେ ଆମେ ସିଟି ମାରିକି, ସିଟି ଗୋଟେ ସିଟି ହେବା ପର୍ଯ୍ୟନ୍ତ କୁକରକୁ ବନ୍ଦ ରଖିବା। ଗ୍ୟାସ୍ ଗୋଟେ ସିଟି ଦେଇଛି ମୁଁ। ଏବେ ଗ୍ୟାସ୍କୁ ଖୋଲି ରଖିଛି। ଦେଖନ୍ତୁ ଆପଣମାନେ, ଗ୍ରେଭି ଗ୍ରେଭି ଅଲମୋଷ୍ଟ ହେଇ ଆସିଲାଣି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଗ୍ରେଭିକୁ। ଗ୍ରେଭି ହେଇଗଲାଣି। ଏବେ ମୁଁ ମାଛକୁ ଭାଙ୍ଗିକି ରଖିଥିବା ଏଇ ମାଛକୁ ମୁଁ ଆଡ଼୍ କରିବି ଏଥିରେ। ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଗ୍ରେଭି ସହ ମିକ୍ସ କରିବି। ଦେଖନ୍ତୁ, ଏବେ ମାଛକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆକୁ 2ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆକୁ ଆମେ ଛାଡ଼ିଦେବା। ମିକ୍ସ ଭଲ ଭାବରେ ଆପଣ ଗୋଳେଇ ଦେଇଛି। ଦେଖନ୍ତୁ, ମାଛକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗ୍ରେଭିରେ ଆମେ ତାକୁ କଷିବା। ମାଛଟା ଭଲ ଭାବରେ ମିକ୍ସ ହେଲେ ଆମର ତରକାରୀରେ ତା'ର ସ୍ୱାଦ ଆମେ ଜାଣିପାରିବା କି ମାଛର କେଉଁ ଅନୁସାରେ ଗ୍ରେଭିରେ ସେ ମିକ୍ସ ହେଇଛି, ସେ ଅନୁସାରେ ତା'ର ଟେଷ୍ଟ ବି ଆସିବ। ସେଥିପାଇଁ ଆମେ ଗୋଟେ ମିନିଟ୍ ୟାକୁ ଗ୍ରେଭି ସହ କୁକ୍ କରିବା। ଆମେ ଏବେ ଆ ଦେହରେ ହାଫ୍ ବଏଲ୍ ରଖିଥିବା ବୁଟକୁ ଆ ସହିତ ଏବେ ସଜାଡ଼ିବା। ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେବା ଭଲ ଭାବରେ। ଏବେ କୁକରକୁ ସିଟି ଦେବା। 2ରୁ 3ଟା ସିଟି ଆମେ ଦେବା କୁକରକୁ। ଏବେ ଏବେ ଆମର ପ୍ରେସର କୁକର ତିନୋଟି ସିଟି ଦେଇଦେଇଛି। ତେଣୁ କରିକି ଆପଣମାନେ ପ୍ରେସରର ଗ୍ୟାସ୍କୁ ଖୋଲିବେନି। ସେମିତି ଭାବରେ ତାକୁ ଗ୍ୟାସ୍ର ରିଲିଜ୍ ରିଲିଜ୍ ହେବା ଯାଏଁ ଆପଣମାନେ ତାକୁ ସେମିତି ରଖିଦେବେ। ଏବେ ସେଇ ସମୟରେ ଆମେ ଦେଖିନେବା, ଆସନ୍ତୁ, ଆଉ ଗୋଟେ ଆପଣମାନଙ୍କ ପାଇଁ ଭଲ ଗୋଟେ ଆଇଟମ୍ ସେଇ ସମୟ ଭିତରେ। ଏବେ ମୁଁ ଢାବା ଷ୍ଟାଇଲ୍ ମାଛ ଫ୍ରାଏ କରିବାକୁ ଚାହୁଁଛି। ଢାବା ଷ୍ଟାଇଲ୍ ମାଛ ଫ୍ରାଏ ପାଇଁ ପ୍ରଥମେ ଆମେ ତେଲ ଅଳ୍ପ ଟିକେ ସୋରିଷ ତେଲ ନେବା। ତେଲ ଏବେ ମୋର ଗରମ ହେଇ ଆସିଲାଣି। ଏବେ ସେଥିରେ କିଛି କଟା ଯାଇଥିବା ପିଆଜ ଦେବା ଏବଂ କଟା ଯାଇଥିବା କିଛି ଲଙ୍କା, କଞ୍ଚା ଲଙ୍କା ଆମେ ଫ୍ରାଏ କରିବା। ପିଆଜଟି ହାଲକା ବ୍ରାଉନ୍ ହେଇ ଆସିଲା ବେଳକୁ ଆମେ ରଖାଯାଇଥିବା ଗ୍ରେଭିକି ଏଥିରେ ମିକ୍ସ କରିବା। ମୁଁ ପୂର୍ବରୁ ଏ ଗ୍ରେଭି ପ୍ରସ୍ତୁତ କରିଥିଲି। ଏବେ ଏହାକୁ ମୁଁ ଆଡ଼୍ କରୁଛି ପିଆଜ ସହିତ। ଏଥିରେ ଆମେ ଅଳ୍ପ ପାଣି ଏଥିରେ ଆଡ଼୍ କରିବା। ଗ୍ରେଭିଟିକୁ ଏବେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭିଟି ମୋର ପ୍ରସ୍ତୁତ ପୁରାପୁରି ହେଇ ଆସିଛି। ଏବେ ମାଛ ଆଡ଼୍ କରିବା। ଗ୍ରେଭି ଏବେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ, ହାଲକା ସା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଆକୁ ଗ୍ୟାସ୍ଟିକୁ ହାଫ୍ ଫ୍ଲେମ୍ରେ ଆମେ ଆକୁ ଜାଳିବା। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ମୁଁ ଲୁଣ ଆଡ଼୍ କରିନଥିଲି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଏଥିରେ ଗରମ ମସଲା ଟିକେ ଆଡ଼୍ କରିବା। ଆମର ହେଇ ଆସିଲାଣି ଢାବା ଷ୍ଟାଇଲ୍ ମାଛ। ଢାବା ଷ୍ଟାଇଲ୍ ମାଛ ଫ୍ରାଏ ଆମର ହେଇଗଲାଣି। ଦେଖନ୍ତୁ, ଏବେ ପ୍ରେସର ଗ୍ୟାସ୍ ପୁରା ରିଲିଜ୍ ହେଇଯାଇଛି। ଏବେ ଆମେ ଦେଖିବା। ଦେଖନ୍ତୁ, ମୋର ମାଛ ମୁଢ଼ି ଘାଣ୍ଟ ଏବେ ପ୍ରସ୍ତୁତ ହେଇଯାଇଛି ପାଖାପାଖି। କେତେ ବଢ଼ିଆ ବାସ୍ନା ଆସୁଛି, ଆପଣମାନେ ଦେଖନ୍ତୁ। ତା'ର କଲର୍ ବି ଦେଖିପାରିବେ। ଏଇଟା ଆମର ଢାବା ଷ୍ଟାଇଲ୍ ମାଛ ଫ୍ରାଏ। ଦେଖିପାରିବେ, ତାର କଲର୍ କେତେ ବଢ଼ିଆ ଆସିଛି। ତାର ବାସ୍ନା ବି। ଆପଣମାନେ କରନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗିଯିବ, ତାହେଲେ ଆମେ ମୋର ଭିଡ଼ିଓର ଚ୍ୟାନେଲ୍ ନାଁଟି ହେଉଛି, ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁଟି ହେଉଛି ଆମେ ଓଡ଼ିଆ ଭାରି ବଢ଼ିଆ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। Thank you. Finally ଆମର ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ମତାମତ ଦେବେ। ଆମର ଚ୍ୟାନେଲ୍ଟିକୁ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନିଶ୍ଚିତ ଭାବେ।